मार्केट रू फेरला टाइम रे आम घर गली रे रथ देखिकी तो बहुत खुशी लगिला। पिला दिन कथा मन पड़ जाए सब देखिले। आम भी रथ बनई एमती रास्ता रखिकी पैसा नौलु तो छोट छोट पिला माने बनईथिले। सेठी नमस्कार टिके ही गली मु घर को पळी आसिली। देखि पारथिबे केते कादो 3 दिन हला तो वर्षा होउथुला। पुणी जे दिन बाहुडा से दिन भी कमु नाही। सकाळे पुरो वर्षा होउची। मु मार्केट पळीथिली टिके फांका देखिकी हाथ रे केते सारा जोरी आ कांधरे भेंटी देखिकी मो पुओ वीडियो बनदेला। बहुत सारा खाଇବା ଜିନିଷ ଅଛି ସେଇଥିପାଇଁ ଭିଡ଼ିଓଟା ବନେଇଦେଲା। ତ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆଣିଥିଲି ମାଲପା ପ୍ୟାକେଟ୍, ତାପରେ ଆମ୍ବ ଆଣିଥିଲି, ପନିର ଆଣିଥିଲି, ଦହି ଆଣିଥିଲି, ତାପରେ ଛେନା ବି ଆଣିଥିଲି। ଆଉ ବହୁତ ସାରା କାହିଁକି ନା ରଥରେ ଏ ବାହୁଡ଼ାରେ ଯାଇପାରିବି କି ନାହିଁ ସେଇଟା ବି ମୋର ଠିକ୍ ନଥିଲା। ବହୁତ ଜୋର ବର୍ଷା ହେଉଥିଲା ସେଇଥିପାଇଁ ସକାଳୁ ଯାଇକି ମୁଁ ମାର୍କେଟରୁ ସବୁ ନେଇ ପଳେଇ ଆସିଛି। ତ ମୋତେ ଭୋକ ହେଇଥିଲା, ଗୋଟେ ଗୁଲଗୁଲା ବି ଖାଇଦେଲି। ଖାଇ ନଥିଲି ତ ଏଇଠି ମାଛ ବି ଆଣିଥିଲି କାହିଁକିନା ଫ୍ରିଜରେ ରଖିଦେବା। ଦେଖିପାରୁଥିବେ କ'ଣ କ'ଣ ମାଛ ଆଣିଛି। କ'ଣ ପାମ୍ପଲେଟ୍ ମାଛ ଆଉ ରୋହି ମାଛ ଆଣିଥିଲି। ଦୁଇଟା ଯାକ ରଖିଦେଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ଏ ଗାଉଁଲି ବୋହୂର ଭିଡ଼ିଓଟି ତାହେଲେ ଲାଇକ୍ କମେଣ୍ଟ କରିବେ ଆଉ ଟିକେ ଫଲୋ କରିଦେବେ।